ପରିପୂର୍ଣ୍ଣତାର ପ୍ରତିଷ୍ଠା ରାଜନୀତିରେ ମୂଲ୍ୟବୋଧ ଶୀର୍ଷକ ବକ୍ତୃତା ପ୍ରଦାନ କରିବେ। ଆମେ ସମସ୍ତେ ଯାହାଙ୍କୁ ଅପେକ୍ଷା କରିଛୁ ସେ କେହି ନୁହନ୍ତି, ଓଡ଼ିଶା କିମ୍ବା ତ୍ରିପୁରା ଭିତରେ ବାନ୍ଧି ହୋଇକରି ରହିନାହାନ୍ତି, ଭାରତବର୍ଷ ନୁହେଁ ଭାରତବର୍ଷ ବାହାରେ ମଧ୍ୟ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯେ ସାଧାରଣ ଜୀବନଯାପନ କରନ୍ତି କିନ୍ତୁ ଆଜିର ଦୁନିଆ ପାଇଁ ଜଣେ ଅସାଧାରଣ ମଣିଷ, ସେ ହେଉଛନ୍ତି ପୂର୍ବତନ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାନିକ ସରକାର ମହୋଦୟ ଅଛନ୍ତି ଆମ ପାଖରେ ଉପସ୍ଥିତ, ଯେ ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ରାଜକିଶୋର ନାୟକଙ୍କର ବନ୍ଧୁ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଶ୍ରୀଯୁକ୍ତ ଭବାନୀଚରଣ ପଟ୍ଟନାୟକ, ଭବାନୀ ଭାଇ ହିସାବରେ ଆମେ ସମସ୍ତେ ତାଙ୍କୁ ଜାଣୁ, ଉପସ୍ଥିତ ଅଛନ୍ତି। ଏ ଅନୁଷ୍ଠାନ ଯାହାଙ୍କୁ ନେଇକରି ତିଆରି ହୋଇଛି, ଯାହାଙ୍କ ଆଦର୍ଶ ବିଚାରଧାରାକୁ ଆଲୋଚନା କରିବା ପାଇଁ ଅନୁଷ୍ଠାନ ତିଆରି ହୋଇଛି, ତାଙ୍କର ଜଣେ ସୁଯୋଗ୍ୟ ଛାତ୍ର ଚିତ୍ରତୋଳା ନଦୀ କୂଳରେ ଜନ୍ମ ଲାଭ କରିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଭାରତବର୍ଷ ଭିତର ନୁହଁ ଭାରତବର୍ଷ ବାହାରେ ଆନ୍ତର୍ଜାତିକ ସ୍ତରରେ ଜଣେ ଖ୍ୟାତନାମା କବି ହିସାବରେ ସମ୍ମାନିତ ହୋଇଛନ୍ତି, ଜ୍ଞାନପୀଠ ବିଜେତା ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର। ଏବଂ ଆଜିର କାର୍ଯ୍ୟକ୍ରମ ଯାହାଙ୍କୁ ନେଇକରି, ଯେଉଁ କାର୍ଯ୍ୟକ୍ରମକୁ ନେଇକରି ସାହିନର ସ୍ମୃତି ପୁସ୍ତକକୁ ଯିଏ ତିଆରି କରିବାରେ ପ୍ରେରଣା ଯୋଗାଇଛନ୍ତି ଏବଂ ତାର ମୁଖବନ୍ଧ ଲେଖିଛନ୍ତି ଏବଂ ଏ ଆଦର୍ଶ ବିଚାରଧାରାକୁ ଯିଏ ଭଲ ପାଆନ୍ତି ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପରିଚିତ ଶ୍ରୀଯୁକ୍ତ ଗୌରହରି ଦାସ ମହୋଦୟ। ମଞ୍ଚ ତଳେ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସମ୍ମାନୀୟ ମନ୍ତ୍ରୀମାନେ ଅଛନ୍ତି, ପୂର୍ବତନ ବାଚସ୍ପତି ଶରତଙ୍କଠାରୁ ଆରମ୍ଭ କରି ବିଧାୟକମାନଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ଲେଖକ ବିଭୂତି ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବହୁ ବ୍ୟକ୍ତି ଏଠି ଅଛନ୍ତି, ମୁଁ ସେମାନଙ୍କ ନାମ ନେବା ପାଇଁ ଚାହୁଁନି, କିନ୍ତୁ ଗୋଟିଏ କଥା, ଆଜି ଏ ମଞ୍ଚରେ ଏ କାର୍ଯ୍ୟକ୍ରମରେ କର୍ମଶାଳାରେ ସମସ୍ତେ ଯେଉଁମାନେ ଉପସ୍ଥିତ ହୋଇଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ ଟିକିଏ, ଶୁଣିବା ପାଇଁ ଟିକିଏ, ଏଇଭଳି ବ୍ୟକ୍ତିତ୍ୱ ଯାହାଙ୍କୁ ନେଇ ଚର୍ଚ୍ଚା ଚାଲିଛି ସାରା ଭାରତବର୍ଷରେ। ମୁଁ ତେଣୁ ଯେଉଁ ବିଷୟବସ୍ତୁ ଯେଉଁ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ଆଡ଼କୁ କେବେ ବି ଯିବିନି, ମୁଁ କେବେ ସାହସ କରିବିନି ଯେଉଁ ପ୍ରସଙ୍ଗ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ, ଯଦି ଆଲୋଚନା କରିବି ତାହା ଗ୍ରହଣୀୟ କେବେ ହେବନି। ମୁଁ କିନ୍ତୁ କେବଳ ଯେତେବେଳେ ରାଜକିଶୋର ନାୟକ ନ୍ୟାସନାଲ୍ ଫାଉଣ୍ଡେସନର ସଭାପତି ଭବାନୀ ଭାଇଙ୍କ ନିର୍ଦ୍ଦେଶ ଥିଲା ଯେ ସାମାନ୍ୟ ସୂଚନା ଦେବା ପାଇଁ, ମୁଁ କେବଳ ପଦେ ଦ୍ୱିପଦ କହିବି ମୋ ପିତା ରାଜକିଶୋର ନାୟକଙ୍କ ସମ୍ପର୍କରେ ମୁଁ ଆଲୋଚନା କରିବା କେଉଁ ଭାବରେ ମାପିବି ମୁଁ ତାଙ୍କୁ ମାପିପାରିବିନି, କାରଣ ମୁଁ ଯେଉଁ କଥା ଏଠି ଉଦ୍ଘୋଷିକା କହିଲେ ଯେ ସୁଯୋଗ୍ୟ ସନ୍ତାନ କେତେ ବାଟ ଯାଇଛୁ ସେ କଥା ମୁଁ ଆଜି ଆଲୋଚନା ରଖିବିନି, କେତୋଟି ପାହାଚ ଚଢ଼ିଛୁ ଆଉ କେତେ ପାହାଚ ଚଢ଼ିବାକୁ ବାକି ଅଛି ସେ ସମ୍ପର୍କରେ ମୁଁ ଆଲୋଚନା ରଖିବା ପାଇଁ ଚାହୁଁନି, କିନ୍ତୁ କହି ରଖିବା ପାଇଁ ଚାହୁଁଛି ସିଏ ଏଭଳି ଜଣେ ବ୍ୟକ୍ତି ଥିଲେ ଯେ ତାଙ୍କର ରାଜନୈତିକ ପୁଅର ରାଜନୈତିକ ଭବିଷ୍ୟତକୁ ଆଖି ଆଗରେ ନ ରଖି ଗାଁରେ ସାଧାରଣ ଜୀବନଯାପନ କରୁଥିବା, ହଇରାଣ ହରକତ ହେଉଥିବା, ରାଜନୀତିରେ ତାଙ୍କ ପୁଅର ବିରୋଧୀ ହୋଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ନିଜ ପେନ୍ସନ୍ ପଇସାକୁ ମାସିକ ପଠାନ୍ତି, ଏ ଥିଲେ ରାଜକିଶୋର ନାୟକ। ମୁଁ ଆଲୋଚନା ରଖିବିନି, ଖଦି ବୋର୍ଡ଼ର ଅଧ୍ୟକ୍ଷ ଥିବାବେଳେ ସରକାରୀ ଗାଡ଼ିକି ତାଙ୍କ ପରିବାରବର୍ଗ ଯଦି ଭୁଲରେ ବ୍ୟବହାର କରିଦେଇଛନ୍ତି, ତଳସ୍ତରର କର୍ମଚାରୀଙ୍କ ସମ୍ମୁଖରେ ଚିକାର କରିବାକୁ ସେ ଆଦୌ ଭୃକ୍ଷେପ କରୁନଥିଲେ, ଏଇଭଳି ବ୍ୟକ୍ତି ଥିଲେ ରାଜକିଶୋର ନାୟକ। ମୁଁ ସେ ସମ୍ପର୍କରେ ଆପଣମାନେ ଯେଉଁ ମାନେ ଏଠି ଉପସ୍ଥିତ ହୋଇଛନ୍ତି ରାଜକିଶୋର ନାୟକକୁ ଭଲ ପାଉଥିବା, ବାପାଙ୍କୁ ଭଲ ପାଉଥିବା ମଣିଷମାନେ, ସେମାନଙ୍କ ଆଗରେ ତାଙ୍କ ସମ୍ପର୍କରେ ଆଲୋଚନା ରଖିବେନି। ଦୁଇ ଖଣ୍ଡ ଧୋତି ଦୁଇ ଖଣ୍ଡ ଚଦରରେ ସେ କ'ଣ କରୁଥିଲେ, ସାଧାରଣ ଲୋକଙ୍କ ଭାଷା କେବଳ ନୁହେଁ, ମଣିଷର ଭାଷାକୁ କେବଳ ବୁଝିବା ନୁହେଁ, ମାନବବାଦ କହିଲେ ମୁଁ ସେ ସମ୍ପର୍କରେ ଅଧିକ ଆଲୋଚନା ରଖିବା ପାଇଁ ଚାହୁଁନି, କିନ୍ତୁ ପଶୁ ପକ୍ଷୀ ଯାହାର ଗୋଡ଼ ନାହିଁ, ଯାହାର ହାତ ନାହିଁ, ଯିଏ ମୁକ କିଛି କହିପାରେ ନା, ତା'ର ଭାଷାକୁ ବୁଝିପାରୁଥିଲେ ଅସୁରେଶ୍ୱର ଗୋମଙ୍ଗଳ ସମିତିର ଦାୟିତ୍ୱ ନେଇକରି, ସେ ହେଉଛନ୍ତି ସ୍ୱର୍ଗତ ରାଜକିଶୋର ନାୟକ। ତାଙ୍କର ବିଚାରଧାରାକୁ ପ୍ରଚାର କରିବା ପାଇଁ ଏ ଅନୁଷ୍ଠାନ ଆଜି,
କାହାକୁ ଡକାହେଇଛି, କିଏ ଆସିଛନ୍ତି ଅତିଥି ହିସାବରେ, ମୁଁ କହିବିନି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାରଙ୍କୁ ଏଠି ଡକାଯାଇଛି, କିନ୍ତୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଡକାଯାଇଛି। ଆଜିର ଯୁଗରେ ମଧ୍ୟ ଆଖି ଖୋଲିକରି ବିଶ୍ୱାସ ମଧ୍ୟ କରିହେଉନି ଯେ 20 ବର୍ଷର ମୁଖ୍ୟମନ୍ତ୍ରୀ ତ ଯିବା ପରଦିନ ଯାହାଙ୍କର ହାତରେ କ୍ୟାସ୍ ଇନ୍ ହ୍ୟାଣ୍ଡ 1520 ଟଙ୍କା, ବ୍ୟାଙ୍କ ବାଲାନ୍ସ 4120 ଟଙ୍କା ରହିଥିଲା, ଗାଡ଼ିଟିଏ ନାହିଁ, ଘରଟିଏ ନାହିଁ, ଅନୁଶୋଚନା ବି ନାହିଁ, ନିଜର ପତ୍ନୀ କେନ୍ଦ୍ର ସରକାରଙ୍କର କର୍ମଚାରୀ ଜଣେ, ତ୍ରିପୁରା ଅଗରତାଲାରେ ଟ୍ୟାକ୍ସିରେ, ଅଟୋରିକ୍ସାରେ, ରିକ୍ସାରେ, ସାଇକେଲରେ ବୁଲିବାର ନଜିର ରହିଛି। ବିରୋଧୀମାନେ ମଧ୍ୟ ଏହି ଆଲୋଚନା ରଖିଛନ୍ତି। ସେହିଭଳି ବ୍ୟକ୍ତିଙ୍କୁ ଆମେ ଆଜି ପାଇଛୁ ଏ ଅନୁଷ୍ଠାନରେ, ଯିଏ କହିଛନ୍ତି କିଛି ଅସାଧାରଣ ନୁହେଁ, ସାଧାରଣ ଜୀବନଯାପନ କରି କିଭଳି ଭାବରେ ମଣିଷ ପଣିଆ ଠିକଣା ଭାବରେ ପ୍ରଚାର ହୋଇପାରିବ, କାର୍ଯ୍ୟରେ ଲାଗିପାରିବ, ସେ ବାର୍ତ୍ତା ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଆଲୋଚନା ରଖିବିନି ତାଙ୍କ ସମ୍ପର୍କରେ ତାଙ୍କ ଆଗରେ, କିନ୍ତୁ ଏତିକି କହି ରଖିବା ପାଇଁ ଚାହୁଁଛି, ମାନିକ ସରକାର ଇଜ୍ ଲିଭିଂ ଲିଜେଣ୍ଡ ଅଫ୍ ସିମ୍ପଲ୍ ଲିଭିଂ ଆଣ୍ଡ ହାଇ ଥିଙ୍କିଂ। ହି ହିମ୍ସେଲ୍ଫ ଇଜ୍ ଆନ୍ ଏକ୍ସଲେଣ୍ଟ ଏକ୍ଜାମ୍ପଲ୍ ଅଫ୍ ମାନିଫେଷ୍ଟେସନ୍ ଅଫ୍ ଆଇକନ୍ ଅଫ୍ ପଲିଟିକାଲ୍ ଆଇଡିଆଲିଜମ୍, ଯେଉଁ ସବଜେକ୍ଟ ଆଜି ରହିଛି। ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁ ସମୟରେ ମୁଁ ପହଞ୍ଚିଥିଲି ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଅଗରତାଲାରେ, ମୋତେ ଗୋଟେ ଟ୍ୟାକ୍ସି ଡ୍ରାଇଭର ଦିନସାରା ବୁଲେଇ ବୁଲେଇ ସନ୍ଧ୍ୟା ସମୟରେ ଯେତେବେଳେ ମୋତେ ସମୟ ଦେଇଥିଲେ ସେଠି ପହଞ୍ଚିଥିଲି। ତାକୁ ବାଟରେ ପଚାରୁଥିଲି, ନିର୍ବାଚନ ସରିଛି, ହାରିଯାଇଛନ୍ତି ସରକାର, ଏବେ ବିରୋଧୀ ଦଳର ନେତା ଅଛନ୍ତି ମାନିକ ସରକାର, ମୁଖ୍ୟମନ୍ତ୍ରୀ ନାହାନ୍ତି, କ'ଣ ହେଇଛି? ନା ଆମେ ତାଙ୍କୁ ଭୋଟ୍ ଦେଇନୁ। ମୁଁ କହିଲି ଆଉ ନା କେମିତି ମଣିଷ ସେ, ନା ମନ୍ଦିରରେ ଭଗବାନ ଯେମିତି ଅଛନ୍ତି ଆମ ପାଇଁ, ତ୍ରିପୁରା ପାଇଁ ହେଉଛନ୍ତି ମାନିକ ସରକାର ସେହିଭଳି ଭାବରେ। ଏ ଥିଲା ଟ୍ୟାକ୍ସି ଡ୍ରାଇଭରର କଥା, ଯିଏ ତାଙ୍କୁ ଭୋଟ୍ ଦେଇନି, ତାଙ୍କ ଦଳକୁ ଭୋଟ୍ ଦେଇନି। ଏ କଥା କେବଳ ତାଙ୍କର ନୁହେଁ, ବିରୋଧୀ ଦଳ ଲୋକଙ୍କର। ଯାଇଥିଲି ତାଙ୍କୁ ଭେଟିବା ପାଇଁ, 20 ବର୍ଷର ମୁଖ୍ୟମନ୍ତ୍ରୀ ନିଜର ବଙ୍ଗଳା ଭିତରେ ରହୁନାହାନ୍ତି, ଅଛନ୍ତି କମ୍ୟୁନିଷ୍ଟ ପାର୍ଟି ଦେଇଥିବା ଅଫିସର 5 ମହଲା ଉପରେ, ଯୋଡ଼ିଏ ଛୋଟିଆ ବଖରା ଯେଉଁଠି 4 ଚେୟାର ପଡ଼ିଛି, 2 ଖଟ ପଡ଼ିଛି, ତା ଭିତରେ ସେ ରୁହନ୍ତି। ତେଣୁ ମୁଁ ତାଙ୍କ ସମ୍ପର୍କରେ ତାଙ୍କ ଆଗରେ ଆଜି ଆଲୋଚନା କରୁନି। ଆଜି ଯଦି ନେଟ୍ ଖୋଲିଦେବେ ମାନିକ ସରକାରଙ୍କ ବିଷୟରେ ଅନେକ କଥା ଆଜି ବାହାରିଯିବ। ତେଣୁ ମୁଁ କହି ରଖିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ପ୍ରସଙ୍ଗ ଯାହା ରହିଛି, ଏବଂ ଯିଏ ବି ଏ ପ୍ରସଙ୍ଗରେ ଆଲୋଚନା ରଖିବେ, ଏବଂ ଯାହାଙ୍କ ପାଇଁ ଏ ଅନୁଷ୍ଠାନ ରହିଛି, ଏ 3ଟି ଜିନିଷ ଗୋଟିଏ ଧାରାରେ, ଗୋଟିଏ ଓଜନର, ଗୋଟିଏ ପରିମାପର ମୁଁ ଏ କଥା ଅନୁଭବ କରୁଛି, ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି। ଆଜିର ରାଜନୀତିରେ ଏଭଳି ବ୍ୟକ୍ତି, ଏଭଳି ଧାରାରେ ଚଳୁଥିବା ଉଦାହରଣ ପ୍ରାୟ ମିଳୁନାହିଁ। ମୁଁ କହି ରଖେ, ବାମପନ୍ଥୀ, ଦକ୍ଷିଣପନ୍ଥୀ, ମଧ୍ୟପନ୍ଥୀ କୁଆଡ଼େ ଅଛି ମୁଁ ସେ କଥା କହିପାରିବିନି, କିନ୍ତୁ ଏ ଅନୁଷ୍ଠାନର ଭିତ୍ତିଭୂମି ଯାହାଠୁ ରହିଛି, ଗାନ୍ଧୀଙ୍କ ଆଦର୍ଶକୁ ନେଇକରି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ନେଇକରି, ଆଜି ଯଦି ଆପଣ ଠିକଣା ଭାବରେ ଅନୁଧ୍ୟାନ କରିବେ, ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି, ଆଜିର ଯାହାଙ୍କ ପାଇଁ ଏ ଅନୁଷ୍ଠାନ ତିଆରି ହୋଇଛି, ସବୁ ସେହି ଗାନ୍ଧୀଙ୍କ ଆଦର୍ଶ ଭିତରୁ ସାଧାରଣ ଜୀବନଯାତ୍ରା ସମ୍ପର୍କରେ ଆମକୁ ଅନେକ ବାର୍ତ୍ତା ଦିଏ। ମୁଁ ଆଲୋଚନା ରଖିବିନି କିଛି। ପୁସ୍ତକରେ ଯାହା ଲେଖାଯାଇଛି, ମା ନିର୍ମଳପ୍ରଭା ନାୟକ ଲେଖିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ଯାହା ଅନୁଭବ କରିଛନ୍ତି ଲେଖିଛନ୍ତି, କିନ୍ତୁ ମୁଁ ଜାଣିଛି ଯିଏ ଯାହାଙ୍କୁ ନେଇକରି ଅନୁଷ୍ଠାନ, ସେ ନିଜ କପଡ଼ାକୁ ନିଜେ ଧୋଉଥିଲେ ଏବଂ ନିଜର ଶେଷ ପର୍ଯ୍ୟନ୍ତ ମଧ୍ୟ ନିଜର ଚୁଟି କାଟିବା ପାଇଁ ସେଲୁନ୍କୁ କେବେ ଯାଇନାହାନ୍ତି। ମା ନିଜେ ତାଙ୍କର ଚୁଟି କାଟନ୍ତି, ଆମମାନଙ୍କର ମଧ୍ୟ ଚୁଟି କାଟନ୍ତି, ଏବଂ ଠିକ୍ ସେହିଭଳି ଭାବରେ ମୁଁ ମଧ୍ୟ ଜାଣିଛି ଯିଏ ବସିଛନ୍ତି ଆଜି ମୁଖ୍ୟ ଅତିଥି, ନିଜ ଲୁଗାକୁ ନିଜେ ସଫା କରନ୍ତି, ନିଜ ଜୋତାକୁ ନିଜେ ସଫା କରନ୍ତି, କାହାକୁ ଦିଅନ୍ତିନି ସଫା କରିବା ପାଇଁ, ଏଇଭଳି ଗୋଟେ ବ୍ୟକ୍ତିଙ୍କୁ ପାଇଛି। ଆମେ ଆଲୋଚନା କ'ଣ ଶୁଣିବୁ? ଆପଣଙ୍କ କୃତଜ୍ଞ ଆପଣମାନଙ୍କ ଆପଣଙ୍କ ପାଖରେ ଯେ ଆମ ଅନୁରୋଧକୁ ରକ୍ଷା କରି, ରାଜକିଶୋର ନାୟକ ନ୍ୟାସନାଲ୍ ଫାଉଣ୍ଡେସନ୍ର ଅନୁରୋଧକୁ ରକ୍ଷା କରି, ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଭାଇଙ୍କ ଅନୁରୋଧକୁ ରକ୍ଷା କରି ଆପଣ ଆସିଛନ୍ତି, ଆମ ସହିତ ସାମିଲ ହୋଇଛନ୍ତି, ସେତିକି ଆମ ପାଇଁ, ସମସ୍ତଙ୍କ ପାଇଁ ଯଥେଷ୍ଟ। ମୁଁ ପ୍ରସଙ୍ଗକୁ ଯିବିନି, ନିଶ୍ଚିତ ଭାବରେ କେତେ ପାହାଚ ବାକି ଅଛି ସେ ଆଦର୍ଶ ବିଚାରଧାରାରେ ପହଞ୍ଚିବା ପାଇଁ ମୁଁ ଜାଣିନି,
ଆଜିର ଦିନରେ ଗାନ୍ଧୀବାଦକୁ ବିଶ୍ୱାସ କରୁଥିବା ବହୁ ବ୍ୟକ୍ତି ବଞ୍ଚିଛନ୍ତି, ଆଦର୍ଶର ବିଚାରଧାରାରେ ବଞ୍ଚୁଥିବା ଲୋକ ମଧ୍ୟ ବହୁ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଯୁବପିଢ଼ିକି ପ୍ରେରଣା ଦେବେ ଆମେ କେମିତି ଆଗକୁ ଯିବା, ଭଲ ମଣିଷ ହେବା, ତାରି ଭିତରେ ପାହାଚ ଚଢ଼ିବା ପାଇଁ ଚେଷ୍ଟା କରୁଥିବା, ଗୋଡ଼ ଖସି ଯାଉଛି ତଥାପି ମଧ୍ୟ ଉଦ୍ୟମ ଜାରି ରଖୁଥିବା ବ୍ୟକ୍ତିଙ୍କ ଭିତରେ ଅତନୁ ସବ୍ୟସାଚୀ ଜଣେ। ଏତିକି କହି ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନତା।